ଆଜି ଆମେ ଜାଣିବା ଓଡ଼ିଶାର କେଉଁ ବିଶ୍ୱବିଦ୍ୟାଳୟ ବା ୟୁନିଭର୍ସିଟି କେତେ ମସିହାରେ ସ୍ଥାପିତ ହୋଇଥିଲା। ଭୁବନେଶ୍ୱରର ବାଣୀବିହାରଠାରେ ଅବସ୍ଥିତ ଥିବା ଉତ୍କଳ ବିଶ୍ୱବିଦ୍ୟାଳୟ 1943 ମସିହାରେ ସ୍ଥାପିତ ହୋଇଥିଲା। ଭୁବନେଶ୍ୱରର କୃଷି ବିହାରଠାରେ ଅବସ୍ଥିତ ଥିବା ଓଡ଼ିଶା କୃଷି ଓ ବୈଷୟିକ ବିଶ୍ୱବିଦ୍ୟାଳୟ 1962 ମସିହାରେ ସ୍ଥାପିତ ହୋଇଥିଲା। ବ୍ରହ୍ମପୁରର ଭଞ୍ଜ ବିହାରଠାରେ ଅବସ୍ଥିତ ଥିବା ବ୍ରହ୍ମପୁର ବିଶ୍ୱବିଦ୍ୟାଳୟ 1967 ମସିହାରେ ସ୍ଥାପିତ ହୋଇଥିଲା। ବୁର୍ଲାର ଜ୍ୟୋତି ବିହାରଠାରେ ଅବସ୍ଥିତ ଥିବା ସମ୍ବଲପୁର ବିଶ୍ୱବିଦ୍ୟାଳୟ 1967 ମସିହାରେ ସ୍ଥାପିତ ହୋଇଥିଲା। ପୁରୀ ଜିଲ୍ଲାର ଶ୍ରୀବିହାରଠାରେ ଅବସ୍ଥିତ ଥିବା ଶ୍ରୀ ଜଗନ୍ନାଥ ସଂସ୍କୃତ ବିଶ୍ୱବିଦ୍ୟାଳୟ 1981 ମସିହାରେ ସ୍ଥାପିତ ହୋଇଥିଲା। ଭୁବନେଶ୍ୱରର ବାଣୀବିହାରଠାରେ ଅବସ୍ଥିତ ଥିବା ଇନ୍ଦିରା ଗାନ୍ଧୀ ଜାତୀୟ ମୁକ୍ତ ବିଶ୍ୱବିଦ୍ୟାଳୟ 1987 ମସିହାରେ ସ୍ଥାପିତ ହୋଇଥିଲା। ବାଲେଶ୍ୱର ଜିଲ୍ଲାର ବ୍ୟାସ ବିହାରଠାରେ ଅବସ୍ଥିତ ଥିବା ଫକୀରମୋହନ ବିଶ୍ୱବିଦ୍ୟାଳୟ 1999 ମସିହାରେ ସ୍ଥାପିତ ହୋଇଥିଲା। ବାରିପଦାର ଶ୍ରୀ ରାମଚନ୍ଦ୍ର ବିହାରଠାରେ ଅବସ୍ଥିତ ଥିବା ଉତ୍ତର ଓଡ଼ିଶା ବିଶ୍ୱବିଦ୍ୟାଳୟ 1999 ମସିହାରେ ସ୍ଥାପିତ ହୋଇଥିଲା। ଭୁବନେଶ୍ୱରର ସଂସ୍କୃତି ବିହାରଠାରେ ଅବସ୍ଥିତ ଥିବା ଉତ୍କଳ ସଂସ୍କୃତି ବିଶ୍ୱବିଦ୍ୟାଳୟ 2000 ମସିହାରେ ସ୍ଥାପିତ ହୋଇଥିଲା। ରାଉରକେଲାର ଶିଳ୍ପ ବିହାରଠାରେ ଅବସ୍ଥିତ ଥିବା ବିଜୁ ପଟ୍ଟନାୟକ ବୈଷୟିକ ବିଶ୍ୱବିଦ୍ୟାଳୟ 2002 ମସିହାରେ ସ୍ଥାପିତ ହୋଇଥିଲା। ଭୁବନେଶ୍ୱରର ଇନଷ୍ଟିଚ୍ୟୁଟ୍ ଅଫ୍ ଲାଇଫ୍ ସାଇନ୍ସ 2002 ମସିହାରେ ସ୍ଥାପିତ ହୋଇଥିଲା। ଭୁବନେଶ୍ୱରର ଚନ୍ଦ୍ରଶେଖରପୁରଠାରେ ଅବସ୍ଥିତ ଥିବା କିଟ୍ ବିଶ୍ୱବିଦ୍ୟାଳୟ 2004 ମସିହାରେ ସ୍ଥାପିତ ହୋଇଥିଲା। କଟକର ରେଭେନ୍ସା ବିଶ୍ୱବିଦ୍ୟାଳୟ 2006 ମସିହାରେ ସ୍ଥାପିତ ହୋଇଥିଲା। ଭୁବନେଶ୍ୱରଠାରେ ଅବସ୍ଥିତ ଥିବା International Institute of Information Technology ବିଶ୍ୱବିଦ୍ୟାଳୟ 2007 ମସିହାରେ ସ୍ଥାପିତ ହୋଇଥିଲା। ଭୁବନେଶ୍ୱରର ଖଣ୍ଡଗିରିଠାରେ ଅବସ୍ଥିତ ଥିବା ଶିକ୍ଷା ଓ ଅନୁସନ୍ଧାନ ବିଶ୍ୱବିଦ୍ୟାଳୟ 2007 ମସିହାରେ ସ୍ଥାପିତ ହୋଇଥିଲା। ଭୁବନେଶ୍ୱରର ସେଞ୍ଚୁରିଅନ୍ ୟୁନିଭର୍ସିଟି 2007 ମସିହାରେ ସ୍ଥାପିତ ହୋଇଥିଲା। ଭୁବନେଶ୍ୱରର ଜଟଣୀଠାରେ ଅବସ୍ଥିତ ଥିବା National Institute of Science Education and Research University 2007 ମସିହାରେ ସ୍ଥାପିତ ହୋଇଥିଲା। ଭୁବନେଶ୍ୱରର ଇଣ୍ଡିଆନ୍ ଇନଷ୍ଟିଚ୍ୟୁଟ୍ ଅଫ୍ ଟେକ୍ନୋଲୋଜି ବିଶ୍ୱବିଦ୍ୟାଳୟ 2008 ମସିହାରେ ସ୍ଥାପିତ ହୋଇଥିଲା। ବୁର୍ଲାର ଜ୍ୟୋତି ବିହାରଠାରେ ଅବସ୍ଥିତ ଥିବା ବୀର ସୁରେନ୍ଦ୍ର ସାଏ ବୈଷୟିକ ବିଶ୍ୱବିଦ୍ୟାଳୟ 2009 ମସିହାରେ ସ୍ଥାପିତ ହୋଇଥିଲା। କୋରାପୁଟଠାରେ ଅବସ୍ଥିତ ଥିବା ସେଣ୍ଟ୍ରାଲ ୟୁନିଭର୍ସିଟି ଅଫ୍ ଓଡ଼ିଶା 2009 ମସିହାରେ ସ୍ଥାପିତ ହୋଇଥିଲା। କଟକର କେନ୍ଦ୍ରୀୟ ଆଇନ ବିଶ୍ୱବିଦ୍ୟାଳୟ 2009 ମସିହାରେ ସ୍ଥାପିତ ହୋଇଥିଲା। କଟକରେ ଥିବା ଶ୍ରୀ ଶ୍ରୀ ବିଶ୍ୱବିଦ୍ୟାଳୟ 2009 ମସିହାରେ ସ୍ଥାପିତ ହୋଇଥିଲା। ପୁରୀର ବେଦାନ୍ତ ବିଶ୍ୱବିଦ୍ୟାଳୟ 2011 ମସିହାରେ ସ୍ଥାପିତ ହୋଇଥିଲା। ଭୁବନେଶ୍ୱରର ବିର୍ଲା ଗ୍ଲୋବାଲ ବିଶ୍ୱବିଦ୍ୟାଳୟ 2012 ମସିହାରେ ସ୍ଥାପିତ ହୋଇଥିଲା। ଭୁବନେଶ୍ୱରର ସେଣ୍ଟ ଜାଭିୟର ବିଶ୍ୱବିଦ୍ୟାଳୟ 2014 ମସିହାରେ ସ୍ଥାପିତ ହୋଇଥିଲା। ଭୁବନେଶ୍ୱରର ରମାଦେବୀ ମହିଳା ବିଶ୍ୱବିଦ୍ୟାଳୟ 2015 ମସିହାରେ ସ୍ଥାପିତ ହୋଇଥିଲା। ହଁ ଫ୍ରେଣ୍ଡସ୍, ଏହି ଭିଡ଼ିଓ ମାଧ୍ୟମରେ ଓଡ଼ିଶାର କେଉଁ ବିଶ୍ୱବିଦ୍ୟାଳୟ କେତେ ମସିହାରେ ସ୍ଥାପିତ ହୋଇଥିଲା, ତାହା ଅତି ସୁନ୍ଦର ଭାବରେ ଆମେ ଆଲୋଚନା କଲେ। ଆଶା କରେ ଏହି ଭିଡ଼ିଓରୁ ଆପଣମାନେ ବହୁତ କିଛି ଶିଖିବାକୁ ପାଇଥିବେ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ ଏବଂ ଏଥିରୁ ଯଦି ଆପଣମାନେ କିଛି ଶିଖିବାକୁ ପାଇଥିବେ, ତେବେ ଭିଡ଼ିଓଟିକୁ ଲାଇକ୍ କରିବେ, ସାଙ୍ଗମାନଙ୍କୁ ସେୟାର କରିବେ। ଯଦି ଆମ ଚ୍ୟାନେଲକୁ ପ୍ରଥମ ଥର ଭିଜିଟ୍ କରିଛନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।